ମାନେ ଯେତେବେଳେ ଆପଣ ଟେନସନ ଜୟ ଜଗନ୍ନାଥ ସାଙ୍ଗ ମାନେ ଆମେ ଏବେ ପୁରୀରେ ଅଛୁ ସାଙ୍ଗମାନେ ମିଶିକି ଯାଉଛୁ ସି ବିଚ୍ ବୁଲିବା ପାଇଁ। ଆପଣମାନଙ୍କୁ ଦେଖଉଛି କେମିତିକା ଭ୍ୟୁ କଣ ଅଛି, କେତେ ଲୋକ ଅଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ ଏବେ ମୁଁ ପୁରୀ ସି ବିଚ୍ ରେ ଅଛି। ଆଉ କେତେ ଲୋକ ଏଠି ଗାଧଉଛନ୍ତି ମୁଁ ଆପଣମାନଙ୍କୁ ଦେଖୁଥିବେ ମୋ ପଛରେ। ଆଉ ଯେତେବେଳେ ଜୀବନରେ ଆପଣ ଟିକେ ଟେନସନରେ ରହିବେ ତ ନିହାତି ଟିକେ ପୁରୀ ସି ବିଚ୍ ଆସନ୍ତୁ। ଆପଣଙ୍କର ସବୁ ଟେନସନ ଦୂର ହେଇଯିବ। ଏଠି ଯୋଉ ଶାନ୍ତି ଦୁନିଆର କୋଉ କୋଣରେ ବି ଶାନ୍ତି ମିଳିବନି। ମଜା ଆସିଗଲାଣି। କେତେ ଲୋକ ଗାଧଉଛନ୍ତି। ଆଗକୁ ଯିବା ସାଙ୍ଗମାନେ ଯେତେବେଳେ ଆପଣ ଟେନସନ ଟିକେ ପୁରୀ ସି ବିଚ୍ ପଳେଇ ଆସିବେ ସତରେ ଆପଣଙ୍କର ସବୁ ଟେନସନ ଦୂର ହେଇଯିବ। କାହିଁକି ନା ଏଠି ଯୋଉ ଗାଧଉଛନ୍ତି ଟିକେ ଦେଖିବ ମାନେ ତାଙ୍କୁ କେତେ ଖୁସିରେ ଗାଧଉଛନ୍ତି। ଦେଖ କିଏ ଗଡି ଯାଉଛି, କିଏ ସେଠି ଡେଇଁ ପଇଲାଣି। ଆଉ ଟିକେ ପୁରୀର ଭ୍ୟୁ ଟିକେ ଦେଖ। ରଥଯାତ୍ରା ଆସିଗଲାଣି, ଲୋକମାନଙ୍କର ଭିଡ଼ ବହୁତ ହେଇଗଲାଣି। କାହିଁକିନା ଆଗକୁ ଆହୁରି ଲୋକ ଅଛନ୍ତି। ମୁଁ ଯାଉଛି ସେଇପଟିକି ସ୍ୱର୍ଗଦ୍ୱାର ସାଇଡ୍। ବହୁତ ଖୁସି ଲାଗୁଛି ଭାଇ। ମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି। ମୁଁ ଭିଡ଼ିଓ କରିକି ଏବେ ଡେଲି ପୁରୀ ସି ବିଚ୍ ର ଭିଡ଼ିଓ ଛାଡ଼ିବି। ଆପଣମାନେ ଟିକେ ଦେଖିକି ଟିକେ ଲାଇକ୍ ଟିକେ କରିବେ। ସାଙ୍ଗମାନେ ବର୍ତ୍ତମାନ ମୋ ସହିତ ସନ୍ଦୀପ ଅଛି, ଯିଏକି ଏଠି ପୁରୀର ଲୋକାଲ। ସିଏ ମତେ ବୁଲେଇକି ସବୁ ଜାଗା ଦେଖଉଛି। ଆଉ ଏଇଠି ଆଉ ଜଣେ ଭାଇ ଯାଉଛନ୍ତି ଆଗରେ। ଆମେ ବର୍ତ୍ତମାନ ଭିଡ଼ିଓ ବନଉଛୁ, କିନ୍ତୁ କନଫିଡେନ୍ସ ଲେବୁଲ ଟିକେ ଦେଖନ୍ତୁ। କିଛି ଲାଜ ବାଜ ନାହିଁ, ଲୋକ ଆମକୁ ଅନଉଛନ୍ତି। ଆଉ ମୁଁ ଆଗକୁ ଆପଣଙ୍କୁ ଦେଖଉଛି, ଆଗକୁ ବହୁତ ଲୋକ ଅଛନ୍ତି। ଏଠି ଦେଖିପାରୁଥିବେ ଆମେ ସେଇ ଜାଗାକୁ ଯାଉଛୁ। ଆଉ ସେଇଠି ଯାଇକି ଆପଣଙ୍କୁ ମୁଁ ଦେଖଉଛି ସେଠିକାର କ'ଣ ମାହୋଲଟା ଅଛି, କ'ଣ ସିନ୍ ଅଛି। ସାଙ୍ଗମାନେ ଦେଖିପାରୁଥିବେ ମୋ ପଛରେ କେତେ ଡଙ୍ଗା ଅଛି। ଏ ସବୁ ସମୁଦ୍ରକୁ ଯିବ, ମାଛ ଧରିବା ପାଇଁ ସବୁ ଯିବେ। ଭାବୁଛି ତାଙ୍କ ସହିତ ଟିକେ ବସିକି ଯାଇ ଟିକେ ବୁଲି ଆସିବି। ଦେଖନ୍ତୁ ମଣିଷ ପଣିଆ ଟିକେ ଦେଖନ୍ତୁ, ସେ ମାଉସୀ ପାଣି ପିଉଛି କୁକୁରମାନଙ୍କୁ। ମାନେ ପୁରୀ ଆସିବ ମାନେ ଆପଣ ମାନେ ବହୁତ ଜିନିଷ ଦେଖିବେ, ବହୁତ ଜିନିଷ ଶିଖିବେ। ଆଉ ସତରେ ଏ ଜାଗାକୁ କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆସୁଛନ୍ତି, କେତେ ଜିନିଷ ଶିଖେଇକି ଯାଉଛନ୍ତି ପୁରୀ। ବହୁତ ସମୟ ଧରି ପୁରୀ ସି ବିଚ୍ ରେ ବୁଲୁଛି, ଆଉ ବହୁତ ଖୁସି ଲାଗୁଛି ଏଠିକି ଆସିକି। ଦେଖିପାରୁଥିବେ ସାଙ୍ଗମାନେ ବର୍ତ୍ତମାନ ବୁଲୁଛି, ଆଉ ପବ୍ଲିକରେ ଭିଡ଼ିଓ ବନଉଛି, ଟିକେ କନଫିଡେନ୍ସ ଲେଭେଲ୍ ବଢ଼ଉଛି। ଆପଣମାନେ ଏଇ ଭିଡ଼ିଓ ବନାନ୍ତୁ, ଆଉ ଆପଣଙ୍କ ପାଖ ଆଖପାଖ ଜିନିଷକୁ ଟିକେ ଲୋକମାନଙ୍କ ପାଖକୁ ଆଣନ୍ତୁ, ଦେଖାନ୍ତୁ ଟିକେ। ଦେଖୁଥିବେ ସମୁଦ୍ର ଢେଉ ଆସୁଛି ଭଲ ପ୍ରକାର ଭାଇ। ଦେଖିପାରୁଥିବେ ବର୍ତ୍ତମାନ ଭାଇ ଯିବ ଗାଧୋଇବା ପାଇଁ, ଯିବ ପୁରା ରେଡ଼ି ହେଇଗଲାଣି। ଟୋକା ବାରିପଦାରୁ ଆସିଛି, ଆଉ ପୁରା ହାପି, ପୁରା ଏନ୍ଜୟ କରୁଛି ଆସିକି ବାରିପଦାରୁ। ଭାଇ ରଥରେ ବହୁତ ମଜା କରିବା। ଦେଖନ୍ତୁ ସେ ଯାଉଛି ଗାଧୋଇବା ପାଇଁ। ଏଇଠି ଦେଖନ୍ତୁ କେତେ ଲୋକ ଗାଧଉଛନ୍ତି ସେପଟେ, ଏପଟେ ବି ବହୁତ ଲୋକ ଗାଧଉଛନ୍ତି। ଆଜି ପାଇଁ ଏତିକି ସାଙ୍ଗମାନେ। ଏବେ ଆମେ ଯାଉଛୁ ଗାଧୋଇବା ପାଇଁ ଯାଉଛୁ। ଗାଧେଇକି ଆମେ ରୁମକୁ ପଳେଇବୁ। ପୁଣି ଦେଖା ହେବା କାଲି ଆଉ ଗୋଟେ ଭିଡ଼ିଓରେ।